ରାଧେ ରାଧେ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ହଉ ବହୁତ ହସ ଖୁସି ମସ୍ତରେ ରୁହନ୍ତୁ। ଚାଲନ୍ତୁ, ଡାଲି ବରା କରିବା। ଡାଲିକି ରାତିରେ ଭିଜେଇ ଦେଇଛି, ଭିଜେଇ ଦେଇ ରଖିଦେଇଛି। ଡାଲି ପୁରା ଖୁଲି ଯାଇଛି ପୁରା ଭଲସେ। ମୁଁ ତାକୁ ତାକୁ ଧୋଇ ଧାଇ ଦେଇକି ପୁରା ଏଠି ପୁରା ଧୋଉଛି ବି। ପୁରା ଦୁଇ ତିନି ଥର ଧୋଇଦେବେ, ପୁରା ପରିଷ୍କାର ହେଇଯିବ। ପରିଷ୍କାର ହେଇଗଲା, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗରେ ପାଣି ଜମା ଦେବେନି, କାଠୁଆ କାଠୁଆ। କିଛି କଟା ଭେରସୁଙ୍ଗା ପତ୍ର, ଏଠି ଧନିଆ ପତ୍ର ନେଇଯାଇଛି, ଏଠି କଞ୍ଚା ଲଙ୍କା କାଟିକି ନେଇଯାଇଛି, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏକୁ ତାପରେ ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ ଦେଇକି ତାକୁ ଆମେ ଛାଣିବା ପାଇଁ ପ୍ରସ୍ତୁତ। ଏଠି ମୁଁ ଭଲ ଭାବରେ ଗୋଳେଇ ଗାଳେଇ ଦେଉଛି। ଭଲସେ ଗୋଳେଇ ଦେଲେ, ତାକୁ ଗୋଳେଇ ଦେଇ କିଛି ସମୟ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଛାଡ଼ି ଦେଇକି ତାପରେ ଛାଣିବା ପାଇଁ ଏଠି କଢ଼ାର ତେଲ ପକାଇ ଦେଇଛି। ତେଲ ପକାଇ ଏଠି ପୁରା ଛୋଟ ଛୋଟ। ଗାଁର ମନେ ଅଛି, ସବୁବେଳେ ଛୋଟବେଳେ ବାପା ଯେତେବେଳେ ନେଇକି ଆସନ୍ତି ଛୋଟ ଛୋଟ ବରା, "ବାପା, ଏଇଟା କି ବରା?" "ଏଇଟା ଚାରିଣିଆ ବରା।" ଟଙ୍କାର, 10 ଟଙ୍କାର ହାଟ ଟାଇମରେ ଗଲେ ଆଣନ୍ତି। ସେ ବରା ବହୁତ ସୁନ୍ଦର ଲାଗେ। ଆମେ ତାକୁ ସେ ଟେଷ୍ଟ କରିପାରିବାନି, ସେ ଟେଷ୍ଟ ବି ଆମକୁ ମିଳିବନି। ଏବେକାର ସାର ବିଷ ଯୁଗ, ଆଉ ଯାହା ଯେମିତି ଲାଗିବ। ଆଉ ଏଠି ବରା ମୁଁ ଛାଣି ନେଇଛି। ଛାଣି ନେଇକି ଏଠି ରଖିଛି। ଆଉ କିଛି ଏଠି ଆଣ ରଖିଛି ଛାଣିବା ପାଇଁ।